କେତେ ଖରାରେ ଆମେ ଏଠି ସପିଂ କରୁଛୁ ବସିକି। ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ଟିକେ ରେଡ଼ି ରେଡ଼ି ହେଇ ପଳେଇଥିଲୁ ବାଙ୍କି, କିଛି ସପିଂ କରିବାର ଥିଲା। ଯେହେତୁ ଆଗକୁ ରଜ ଆସୁଛି, ଛୋଟ ମୋଟ ସପିଂ ତ ହେବ ନା। ତ ଏଇଠି ଆମେ ବାହାରି ଯାଇଥିଲୁ। ଫାଷ୍ଟ ଟିକେ ବ୍ୟାଙ୍କରେ କାମ ଥିଲା, ତ ବ୍ୟାଙ୍କରେ କାମ ସାରି ଦେଇଥିଲୁ। ସାରି ଦେଇଥିଲୁ ମାନେ କ'ଣ, କାମ ତ ହେଲାନି ଆଉ ବସିକି ମନ ଦୁଃଖ, ଦୁଇ ଜଣ ଯାକ ଭିଡ଼ିଓ କରୁଛୁ, ଆଉ କ'ଣ କରିବୁ? ଦେନ୍ ଏଇଠି ପଳେଇଥିଲୁ ଟିକେ 99 ଷ୍ଟୋର୍। ତ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସର୍ଟ କୁର୍ତ୍ତି ଆସିଛି ହେରି। ତ ଆପଣମାନେ ନିଶ୍ଚୟ ଯାଇକି ଦେଖନ୍ତୁ। ଦେନ୍ ଏଇଠି ଟିକେ ମୁଁ ଗୋଟେ ପର୍ସଟେ କିଣିଦେଇଥିଲି। ଯେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ତ ଅନ୍ୟ ଭେରାଇଟିର ବି ବହୁତ କିଛି ପର୍ସ ଥିଲା, ତ ଆପଣମାନେ ନିଶ୍ଚୟ ଯାଇକି ଥରେ ଦେଖନ୍ତୁ। ତ ଆମେ ପଳେଇଥିଲୁ ତାପରେ ମେଟ୍ରୋ ବଜାର। ତ ସେ କିଛି ଡ୍ରେସ୍ କିଣାକିଣି କରିଦେଇଥିଲା। ଦେନ୍ ଦେଖିପାରୁଥିବେ ଏଇଠି ଆମ ଅବସ୍ଥା କ'ଣ ହେଇଗଲାଣି। ତ ଏଇଠି ଆଉ ଗୋଟେ ଦୋକାନକୁ ପଳେଇ ଯାଇଥିଲୁ, ମୁଁ କିଛିଟା କିଣିଦେଇଥିଲି। ଦେନ୍ ଏଇଠି ଆମର ଆଉ ଜଣେ ସଙ୍ଗିନୀ ବି ଆଡ଼୍ ହେଇଯାଇଥିଲେ। ତ ଆମେ ମିଶିକି ପଳେଇଥିଲୁ କିଛିଟା ଷ୍ଟେସନାରୀ କିଣିବାକୁ। ତ ଗୋଟେ ଷ୍ଟେସନାରୀ ଦୋକାନ ପଳେଇଥିଲୁ। ତ ଏଇଠି ଆମେ ଯେହେତୁ ତିନି ମାଙ୍କଡ଼ ଅଛୁ, ତ ମଜାମସ୍ତି ତ ଚାଲିବ ହିଁ ନା। ତ ମଜାମସ୍ତି କରୁ କରୁ ଫାଇନାଲି ଏଇଠି ଯାଇକି ଆମ କାଳିଆ ଭାଇଙ୍କ ଦୋକାନରେ ପହଞ୍ଚି ଯାଇଥିଲୁ। ତ ସେଠୁ କିଛି କିଣାକିଣି କରିସାରି ଫାଇନାଲି ଆମ ନଜର ପଡ଼ିଯାଇଥିଲା ଏଇ କାନଫୁଲ ଉପରେ। ଯେହେତୁ ଦୋକାନ ଆଇଛୁ, ତ କାନଫୁଲ ତ ନିଶ୍ଚୟ ନେବୁ ନା। ତ ମୁଁ ଏଇ କାନଫୁଲଟା ନେଇଯାଇଥିଲି। ତାପରେ କିଣାକିଣି ସରିବା ପରେ ଏଇଠି ଟିକେ ପଳେଇ ଯାଇଥିଲୁ କିଛି ପିଇବାକୁ, ଥଣ୍ଡା ଥଣ୍ଡା। ତ ଲାଷ୍ଟକୁ ଆମକୁ ଏଇ 10 ଟଙ୍କିଆ ଫୁଟି ହିଁ ମିଳିଲା। ଯେହେତୁ ଗରିବ ଲୋକ, କ'ଣ କରିବୁ, ପିଇଦେଲୁ ଆଉ। କରୁଛୁ ଘରକୁ। ଆମ ବ୍ଲଗ୍ ସଇଲା। ତ ଏଇଠି ରଖୁଛି ମୋର ଏ ମିନି ବ୍ଲଗ୍। ଆମେ ଛୋଟ ବ୍ଲଗ୍ କରିଛୁ ନୁହଁ ନା, ଆମେ 3 ଘଣ୍ଟିକିଆ ବ୍ଲଗ୍ କରିଛୁ। 3 ଘଣ୍ଟିକିଆ ବ୍ଲଗ୍ ଏଡିଟିଂ ହେଇକି ମାତ୍ର 2 ମିନିଟିକିଆରେ ପଳେଇ ଆସିବ। ତ ଆପଣମାନେ ଦେଖିବାକୁ ରେଡ଼ି ଥାଆନ୍ତୁ। ଆଣ୍ଡ ରହୁଛୁ, ଟାଟା, ବାଏ ବାଏ। ଆପଣମାନେ ଖାଇକି ଶୋଇପଡ଼ନ୍ତୁ ଆଉ ଆମେ ବି ଯାଇକି ଖାଇକି ଶୋଇପଡ଼ିବୁ। ତ ରଖୁଛି। ପପି ମ୍ୟାଡ଼ାମ୍, ଆପଣ କିଛି କହୁନାହାନ୍ତି? କିଛି କରିପାରିବିନି, ଖରା ପ୍ରବଳ ଜୋରେ ହେଉଛି ଆଉ ପାଟି ମାନେ ତ ଏମିତି ଫାଇନାଲି ମଜାମସ୍ତି କରି କରି ଆମେ ପଳେଇ ଯାଇଥିଲୁ ଆମ ଗାଁକୁ। ତ ଏଇଠି ସେ ମୋତେ ଛାଡ଼ିଦେଇ ସେ ପଳେଇଲେ ତାଙ୍କ ଘରକୁ। ଦେନ୍ ଏଇଠି ମୁଁ ଟିକେ ଆମର ଲଞ୍ଚ କରିଦେଇଥିଲି। ତ ଏଇଠି ରଖୁଛି ମୋର ଏ ବ୍ଲଗ୍। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ନିଶ୍ଚୟ ସପୋର୍ଟ କରିବେ। ରହୁଛି।